Hello everyone, Namaste, Jai Jagannath. Welcome to my channel, Ruchita's Cooking and Blog. Apana mane samaste kemti achanti, asha karuchi bhalo rethibe. To chalun to start kariba ajiro blog ti Vietnam ru. हेलो फ्रेंड्स नमस्ते जय जगन्नाथ आज मुम क्रिसमस ट्री को डेकोरेट करने जाऊँ देखिपर मो बड़ पु तार क्रिसमस ट्री डेकोरेशन रे लगी पड़ी के सुंदर कर सजेब से सही चेष्टा अच्छी बर्तमान वेल डन बेटा बहुत सुंदर हुई जदि मोर क्रिसमस डेकोरेशन भल लगी थी तो निश्चय कमेंट करी जनइबे वर्तमान सिनु बाबू जाउछंती सांता होई तांको भाई पई गिफ्ट नै जाउछंती निसंता गिफ्ट दिला परे ताको सेठो बहुत मुश्किल ले आनी पई पड़ला पुनी राती रे सोई बार थिला ना एबे मॉर्निंग सीन देखंतु पुनी सीनु आसी पहुंची गलानी एवं ता भाई ऊपर आसी कि छोड़ी बसची सी किछि बुझि पारनथु जे एगुडा को कोन पई सजेइ चंती कोन पई मते इमिति केप पिंधेइ चंती किंतु देखंथु केते एन्जॉय करूछि जे गुड मॉर्निंग बेटा इट्स ए सरप्राइज गिफ्ट फॉर यू सांता देकी जाइ चंती गतकाली राती रे वाओ केते सुंदर गिफ्ट हेछि जाओ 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 धरो जाओ धरो जाओ धरो जाओ गो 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 धरो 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 ओ धरो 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 चिनु इज एंजॉयिंग विथ हिज पापा सिनु रोइला सेकंड क्रिसमस Thank you.
ଗିଫ୍ଟରେ ଯେଉଁଟା ଦେଇଥିଲୁ ଦେଖନ୍ତୁ କେମିତି ସେଇଟା ଏସେମ୍ବଲ୍ କଲା ପରେ ସିଏ ସୋଲାରରେ ବଢ଼ିଆ ସେ ଚାଲୁଛନ୍ତି ସେମାନେ। ତ ଆମର ଏଇ ୱିଣ୍ଡୋ ପାଖରେ ଖରା ଆସୁଛି, ତ ସେଇଠି ଆମେ ଚଲେଇକି ଦେଖୁଛୁ ସେଗୁଡ଼ାକ କେମିତି ଚାଲୁଛି। ତ ଆପଣମାନେ ଦେଖିଲେ ଆମେ ଘରେ କେମିତି ଖ୍ରୀଷ୍ଟମାସ ସେଲିବ୍ରେସନ୍ କଲୁ। ଏବେ ମୁଁ ଦେଖାଉଛି ଆମର ଯେଉଁ ବିଲ୍ଡିଂ ଅଛି ସେ ବିଲ୍ଡିଂ ଭିତରେ କେମିତି ଏବଂ ଆମର ଯେଉଁ ସୋସାଇଟି ଚାରିପାଖରେ କେମିତି ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେତେ ଶାନ୍ତଶିଷ୍ଟ ପିଲାଟା ଦେଖିଲେ, ପୁରା ବସିଛି ଚୁପଚାପ ଯାଇ ଚେୟାର ଉପରେ। ଏଇଟା ଆମ ବିଲ୍ଡିଂରୁ ବାହାରିଲା ପରେ ଆମେ ଏଇଟା ରୋଡ୍ କ୍ରସ୍ କରିବୁ, ତାପରେ ଠିକ୍ ପାର୍କ ଅଛି, ତ ସେଇଟାକୁ ଆମେ ଯିବା ପ୍ରଥମେ ଦେଖିବା। ଏଠି ଗୋଟେ ସୁନ୍ଦର ଜିନିଷ ଆପଣ ନୋଟିସ୍ କରନ୍ତୁ, ଦେଖନ୍ତୁ ମାତ୍ର ଏତିକି ରାସ୍ତା କ୍ରସ୍ କରିବା ପାଇଁ ଆମର ସିକ୍ୟୁରିଟି ଗାର୍ଡ କେମିତି ଶାଶ୍ୱତକୁ ଏବଂ କୁନି ଛୁଆ ଅଛି ବୋଲି ସେ କେମିତି ତାଙ୍କୁ ପୁରା ରୋଡ଼ କ୍ରସ୍ କରାଉଛି। ଏବେ ଏଇଟା ପାର୍କ ଭିତରେ ଯେଉଁ ସଜା ହେଇଛି ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ୟା ଭିତରେ ପୁଣି ଦୋଳି ଝୁଲା ହେଇଗଲାଣି, ସେ ଦୋଳିରୁ ଓହ୍ଲେଇକି ଆଉ ଯିବ ନାହିଁ କୁଆଡ଼େ। ଏବେ ମୁଁ ଅନ୍ୟ ସାଇଡ଼କୁ ଯାଉଛି, ସେଠି ବି ଆପଣଙ୍କୁ ଦେଖାଉଛି କେମିତି ସବୁ ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି ସବୁ। ବ୍ୟାକ୍ଗ୍ରାଉଣ୍ଡ ଅରିଜିନାଲ ସାଉଣ୍ଡଟା ଦେବା ସମ୍ଭବ ନଥିଲା, କ'ଣ ପାଇଁ କି ବହୁତ ନଏଜ୍ ଥିଲା। ତ ଏଇଟା ଦେଖନ୍ତୁ ଆମ ସୋସାଇଟିର ନାମ ଏବଂ ଏଇଟା ଏଣ୍ଟ୍ରାନ୍ସରେ କେମିତି ସଜା ହେଇଛି ସବୁ। ଏଠାରେ ଖ୍ରୀଷ୍ଟିଆନ ଲୋକ ବହୁତ କମ୍, ପ୍ରାୟ ଓନ୍ଲି 5% ହେବେ, ତଥାପି ବହୁତ ବଢ଼ିଆ ସବୁ ସେଲିବ୍ରେସନ୍ ହେଉଛି, ସଜା ହେଇଛି। କିନ୍ତୁ ଗୋଟେ କଥା ଆପଣ ଜାଣିନଥିବେ, ଏଠି ଖ୍ରୀଷ୍ଟମାସରେ ବି ହୋଲିଡ଼େ ନାହିଁ, ଖ୍ରୀଷ୍ଟମାସରେ ଚାରିଆଡ଼େ ଛୁଟି ଥାଏ ନା, କିନ୍ତୁ ଏଠି ଛୁଟି ନାହିଁ। ତ ଏବେ ମୁଁ ଫେରିଯାଉଛି ଘରକୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଯଦି ଭଲ ଲାଗିଥିବ ନିଶ୍ଚୟ ଭାବରେ ଆପଣ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବଂ ଯଦି ଆପଣ ନୂଆ ହୋଇଥାନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ,
ଏମିତି ସବୁ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଥ୍ୟାଙ୍କ୍ସ ଫର୍ ୱାଚିଂ ଇନ୍ ମେରି ଖ୍ରୀଷ୍ଟମାସ ଟୁ ଅଲ୍। ବାଏ ବାଏ, ସି ୟୁ ଏଗେନ୍ ଇନ୍ ନେକ୍ସଟ ଭିଡ଼ିଓ।